ଛେଣ୍ଡିପଦା ବ୍ଲକ ଜରପଡ଼ା ଥାନା ଅନ୍ତର୍ଗତ ବଡ଼ମୂଳୁ ଗ୍ରାମରୁ 10 କେଭି ଟ୍ରାନ୍ସଫର୍ମର ଚୋରି, 25ଟି ପରିବାର ଅନ୍ଧାରରେ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ବଡ଼ମୂଳୁ ଗ୍ରାମରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି କରି ନେଇଯାଇଥିବା ଫଳରେ 25ଟି ପରିବାର ଏବେ ଅନ୍ଧାରରେ ରହୁଛନ୍ତି। ବଡ଼ମୂଳୁ ଉପର ସାହି ପ୍ରାଥମିକ ବିଦ୍ୟାଳୟ ନିକଟରେ ଗୋଟିଏ 10 କେଭି ଟ୍ରାନ୍ସଫର୍ମର ଲଗାଯାଇଥିଲା। ଉକ୍ତ ଟ୍ରାନ୍ସଫର୍ମରରୁ ବଡ଼ମୂଳୁ ଗ୍ରାମର 25 ଜଣ ଉପଭୋକ୍ତା ନିର୍ଭର କରିଥାନ୍ତି। କିନ୍ତୁ ବିଳମ୍ବିତ ରାତିରେ ହଠାତ୍ ବଡ଼ମୂଳୁ ଗ୍ରାମର ଉପର ସାହିର ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ତେବେ ସକାଳ ପର୍ଯ୍ୟନ୍ତ ବିଦ୍ୟୁତ୍ ନ ଆସିବାରୁ ଗ୍ରାମର ଯୁବକମାନେ ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଟ୍ରାନ୍ସଫର୍ମର ପାଖକୁ ଯାଇ ଫ୍ୟୁଜ୍ ଦେଖିଥିଲେ। କିନ୍ତୁ ସେଠାରେ ଟ୍ରାନ୍ସଫର୍ମର ଲାଗିଥିବା ବେଳେ ଟ୍ରାନ୍ସଫର୍ମର ଭିତରେ ଲାଗିଥିବା ସମସ୍ତ ଯନ୍ତ୍ରାଂଶ କେହି ଦୁର୍ବୃତ୍ତ ଖୋଲି ଚୋରି କରି ନେଇଯାଇଥିବା ଦେଖିବାକୁ ପାଇଥିଲେ। ତେବେ ଏନେଇ ଗ୍ରାମବାସୀ ଜରପଡ଼ା ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ପହଞ୍ଚି ଘଟଣାର ଛାନଭିନ୍ କରିଥିଲେ। ତେବେ ବଡ଼ମୂଳୁ ଗ୍ରାମ ବନ୍ୟଜନ୍ତୁ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଗ୍ରାମବାସୀ ବିଦ୍ୟୁତ୍ ବିଭାଗ ଟ୍ରାନ୍ସଫର୍ମର ଲଗାଇ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ମୋ ନାଁ ହେଲା ଗୁରୁଦେବ ସାହୁ। ଆମ ଘର ଏଇ ବଡ଼ମୂଳ ଗ୍ରାମରେ, ବଡ଼ମୂଳ ଗ୍ରାମ ଉପର ସାହିରେ। କ'ଣ ହେଇଛି, କାଲି ରାତିରେ 11ଟା ଯାଏ ଲାଇନ୍ ଥିଲା। 11ଟା ପରେ ଆସିକି ଦେଖିଲା ପରେ ଲାଇନ୍ କଟିଗଲା। ଲାଇନ୍ କଟିକି ସକାଳେ ଯେତେବେଳେ ଦେଖିଲୁ, ଟ୍ରାନ୍ସଫର୍ମରଟା କିଏ ଖୋଲିକି ତାର ଭିତରୁ କପର ଫପର ଯାହା ଅଛି, ସବୁ ବାଇଣ୍ଡିଂ ସବୁ କାଢ଼ିକି ନେଇଯାଇଛନ୍ତି ରାତିରେ। ହଁ, ଏବେ ସକାଳେ ଜାଣିଲା ପରେ ଆମେ ଫୋନ୍ କରିଥିଲୁ, ଇଲେକ୍ଟ୍ରିକ୍ ଅଫିସ୍ ଫୋନ୍ କରିଥିଲୁ, ଜେଇ ସାର୍ଙ୍କୁ ଫୋନ୍ କରିଥିଲୁ। ତାପରେ ସେ ଲାଇନମ୍ୟାନ୍ ପଠେଇଥିଲେ। ଲାଇନମ୍ୟାନ୍ ଆସିକି ଏବେ ଦେଖିକି ଯାଇଛନ୍ତି। କହିଲେ, ଠିକ୍ ଅଛି, ଆମେ ଏବେ କମ୍ପ୍ଲେନ୍ ଦେଉଛୁ, ଆଜି ଥରେ ତୁମେ ଯାଇକି ଆଉ ଥରେ ଆପ୍ଲିକେସନ୍ କମ୍ପ୍ଲେନ୍ ଦିଅ। ଆମେ ଚାହୁଁଛୁ ଯେ ଏଇଟା ତ ଆମର ଜଙ୍ଗଲ ଏରିଆ, ଏଇ ଆଖପାଖ ହାତୀ ଏରିଆ ବି ଆଉ। ତେଣୁ ଲାଇନଟା ଯେତେ ସେ ଜଲ୍ଦି ହେବ କିମ୍ବା ଟ୍ରାନ୍ସଫର୍ମରଟା ଜଲ୍ଦି ଲଗାଯିବ, ଆମେମାନେ ଉପକୃତ ହବୁ କମ୍ ସେ କମ୍ 2-4 ଦିନ। ଏବେ ଯଦି ଇଏ ଅନ୍ଧାରରେ ରହିଲା, ଏପଟେ ବାହାରକୁ ବାହାରିଲେ ଏପଟେ ହାତୀ, ବହୁତ ହାତୀ ଏରିଆ। ତେଣୁ ଯେତେ ଶୀଘ୍ର ସମ୍ଭବ ହେବ, ଜେଇ ସାର୍ଙ୍କୁ କହିକି ଟ୍ରାନ୍ସଫର୍ମରଟା ଲଗାଇବା ପାଇଁ କୁହାହେଇଛି ଆଉ।